ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଲେଟେଷ୍ଟ ଜବ୍ ଅପଡ଼େଟ୍କୁ ନେଇକି। ଆଜି RRC WCR apprentice recruitment ତରଫରୁ ବହୁତ ବଡ଼ ନିଯୁକ୍ତିଟିଏ ଆସିଛି ଫ୍ରେଣ୍ଡସ୍। ତେବେ ଏଇଥିରେ ନୋଟିସ୍ ଅଲରେଡ଼ି ଆଉଟ୍ ହେଇଗଲାଣି ଫ୍ରେଣ୍ଡସ୍। ତେବେ ଯେଉଁମାନେ ବି ମାତ୍ର 10th ଏବଂ ITI pass କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ତ ଟୋଟାଲ୍ ପୋଷ୍ଟ ଉପରେ ଦେଖିଲେ ଆମର 3317 ଗୋଟି ପୋଷ୍ଟ ଏଥିରେ ରହିଛି ଫ୍ରେଣ୍ଡସ୍। ତେବେ ଏଥିରେ ଆବେଦନ ପ୍ରକ୍ରିୟା କେବେଠାରୁ ଷ୍ଟାର୍ଟ ହେଉଛି ଏବଂ ଆପଣମାନେ ଏଥିରେ ଆବେଦନ କିପରି କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ମୁଁ ଆପଣ ସମସ୍ତଙ୍କୁ କହିବି ଏହି ଭିଡ଼ିଓରେ। ତେବେ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତେବେ ଲେଟ୍ ନ କରିକି ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମର Railway Recruitment Cell, West Central Railway ତରଫରୁ ଏହି ନୋଟିଫିକେସନ୍ଟେ ଆସିଛି ଫ୍ରେଣ୍ଡସ୍। ମେନଲି ଆମର ଜବଲପୁରରୁ ଏହି ନୋଟିଫିକେସନ୍ଟେ ବାହାରିଛି ଫ୍ରେଣ୍ଡସ୍। ତେବେ ଏହାର ଅଫିସିଆଲି ୱେବସାଇଟ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, ଆମର ww.wcr.indianrailway.gov.in। ଏଥିରେ ଯାଇକି ଆପଣମାନେ ଏହି ନୋଟିଫିକେସନ୍ଟିକୁ ଦେଖିପାରିବେ ଫ୍ରେଣ୍ଡସ୍। ତେବେ ଏହି ନୋଟିଫିକେସନ୍ଟି ପବ୍ଲିଶ ହେଇଛି ଫ୍ରେଣ୍ଡସ୍। ଡେଟ୍ ମଧ୍ୟ ଦେଖିପାରୁଥିବେ, ଆମର 5/8/2024 ତାରିଖ ଦିନ ଏହି ନୋଟିଫିକେସନ୍ଟେ ରିଲିଜ୍ ହେଇଛି ଫ୍ରେଣ୍ଡସ୍। ତେବେ ଅନଲାଇନ୍ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଉଛି, ଦେଖିପାରୁଥିବେ, ଆମର 5/8/2024ରୁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଫ୍ରେଣ୍ଡସ୍। ଏବଂ ଅନଲାଇନ୍ ଆବେଦନ ପ୍ରକ୍ରିୟା ଶେଷ ଡେଟ୍ ମଧ୍ୟ ଦେଖିପାରୁଥିବେ, ଆମର 4/9/2024 ସୁଦ୍ଧା ଶେଷ ହେବାକୁ ଯାଉଛି ଫ୍ରେଣ୍ଡସ୍। ଏତିକି ଦିନ ଭିତରେ ଆପଣମାନଙ୍କୁ ଏଥିରେ ଆବେଦନ କରିବା ପାଇଁ ପଡ଼ିବ ଫ୍ରେଣ୍ଡସ୍। ତେବେ ତଳକୁ ଦେଖିବା, ଆମର ପୋଷ୍ଟ ଗୁଡ଼ିକ କ'ଣ ରହିଛି। ଆପଣମାନେ ଦେଖିପାରୁଥିବେ, ଆମର ବହୁତ ଗୁଡ଼ିଏ ୟୁନିଟ୍ରୁ ଏହି ପୋଷ୍ଟ ଗୁଡ଼ିକ ବାହାରିଛି ଫ୍ରେଣ୍ଡସ୍। ତେବେ ଫାଷ୍ଟ ରହିଲା, ଆପଣମାନେ ଯେମିତି ଦେଖିପାରୁଥିବେ, ଆମର ଜବଲପୁର ଡିଭିଜନରୁ ପୋଷ୍ଟ ବାହାରିଛି ଏବଂ ଜବଲପୁର ହେଡ଼କ୍ୱାର୍ଟର ଆମର 28 ଗୋଟି ପୋଷ୍ଟ ରହିଛି ଫ୍ରେଣ୍ଡସ୍। ଟୋଟାଲ୍ ପୋଷ୍ଟ ଦେଖିଲେ ଆମର 3317 ଗୋଟି ପୋଷ୍ଟ ରହିଛି ଏଥିରେ। ତେବେ ଶୀଘ୍ର ଯାଇକି ଏଥିରେ ଆବେଦନ କରିଦିଅନ୍ତୁ ଫ୍ରେଣ୍ଡସ୍। ତାପରେ ଥାର୍ଡ଼ ନମ୍ବର ଦେଖିପାରୁଥିବେ, ଆମର ଏଜ୍ ଲିମିଟ୍। କ୍ୟାଣ୍ଡିଡେଟ୍କୁ 15 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ ଏବଂ 24 ବର୍ଷରୁ ଉର୍ଦ୍ଧ୍ୱ ହେଇନଥିବ ଫ୍ରେଣ୍ଡସ୍। ତେବେ SC ST ମାନଙ୍କ ପାଇଁ କିଛି ରିଲାକ୍ସେସନ୍ ଦେଇଛି। ଆପଣମାନେ ଯେମିତି ଦେଖିପାରୁଥିବେ, 3 ବର୍ଷର ରିଲାକ୍ସେସନ୍ ଏଥିରେ ଦେଇଛି SC ST ମାନଙ୍କ ପାଇଁ ଏବଂ ଯେଉଁମାନେ ବି ହ୍ୟାଣ୍ଡିକ୍ୟାପ୍ ଥିବେ, ତାଙ୍କ ପାଇଁ 10 ବର୍ଷର ରିଲାକ୍ସେସନ୍ ରହିଛି ଏଥିରେ। ତାପରେ ଦେଖିବା ଫ୍ରେଣ୍ଡସ୍, ଆମର ଫୋର୍ଥ ନମ୍ବରରେ ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ ଫ୍ରେଣ୍ଡସ୍, 10th ଏବଂ +2 ମିନିମମ୍ 50% ମାର୍କ ରଖିକି ପାସ୍ କରିଥିବା ଦରକାର କ୍ୟାଣ୍ଡିଡେଟ୍କୁ। ତେବେ ଯାଇକି ଆପଣମାନେ ଏଥିରେ ଆବେଦନ କରିପାରିବେ। ଏବଂ 6 ନମ୍ବର ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ରେ ଫ୍ରେଣ୍ଡସ୍, ଆମର ମେରିଟ୍ ଲିଷ୍ଟକୁ ନେଇକି ସିଲେକ୍ସନ୍ କରାଯିବ ଫ୍ରେଣ୍ଡ। ତେବେ 7 ନମ୍ବର ଦେଖିପାରୁଥିବେ, ଆମର how to apply. Apply କିପରି କରିବେ? ଆପ୍ଲାଏ ଫ୍ରେଣ୍ଡସ୍, ଆମର ଅନଲାଇନ୍ ମାଧ୍ୟମରେ ହେବ, ଆପଣମାନଙ୍କୁ ଯେମିତି ମୁଁ କହିଥିଲି। ତେବେ ଅନଲାଇନ୍ ଆବେଦନର ଫି ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର SC ST ମାନଙ୍କ ପାଇଁ କେବଳ 41 ଟଙ୍କା ରହିଛି ଏବଂ ଅଦର କ୍ୟାଣ୍ଡିଡେଟ୍ ପାଇଁ 141 ଟଙ୍କାର ଫି ରହିଛି ଫ୍ରେଣ୍ଡସ୍। I Hope friends, ଆପଣମାନେ ତ ସବୁ ବୁଝି ଯାଇଥିବେ। ତେବେ ଆପଣ ଶୀଘ୍ର ଯାଇକି ଏଥିରେ ଆବେଦନ କରିଦିଅନ୍ତୁ ଫ୍ରେଣ୍ଡସ୍। ତେବେ ଫ୍ରେଣ୍ଡସ୍, RRC central railway ତରଫରୁ ଏହି ନୋଟିଫିକେସନ୍ଟା ଆଜିକା ପାଇଁ ଥିଲା ଫ୍ରେଣ୍ଡସ୍। ତେବେ ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ନୋଟିଫିକେସନ୍କୁ ନେଇକି।